ଜନମ ଦେ ମା ମତେ ତୋର ମାନ ରଖମି, ଟୁକେଲ ଜାତିର ଲାଗି ଗୌରବ ବନମି। ଏ ଦୁନିଆର କଥା ଆଉ ନାଇଁ ଶୁନ ତୁଇ, ମୋର ଦୁଃଖର କଥା କେନ୍ତା ଜନାମି ମୁଇଁ। ଟୁକେଲ ନି ହେଲେ ପିଲା କେନୁ ଆସବା, କି ଧରती ଥି ପିଲା ଲାଗି ଗଛ ଲାଗବା। ଆଶ୍ରି ଦେଲେ ନ କାଁକୁ ଝାନ୍ସୀ ରାନୀକେ, କାହିଁ ଯେ ପୂଜା କରସନ୍ ଦେବୀ ଦୁର୍ଗାକେ। ମୋର ଉପରେ ଏ ଦୁନିଆ କାଁଚି ରାଗିଛେ, ମୁଇଁ ଦୁନିଆର କାଁ ଦୋଷ କରିଛେଁ। ଦୁନିଆକେ ମୁଇଁ କାଁ ଦୁଃଖ ଦେଉଛେଁ, ଦୁନିଆ ଦୁଃଖ ହସି ହସି ସହୁଛେଁ। ମତେ ଏ ଦୁନିଆକେ ଦେଖି ନାଇଁ ଦେବାର, ତୋର ପେଟକେ ଖାଲି ଆଇବାରଟା ସାର। ମତେ ଜନମ ଆଘନୁ ମାରି ଦେଉଛନ୍, ଯନ୍ତର ପକେଇ ପିଲା ଟୁକେଲ ଜାନି ପାରୁଛନ୍। ମୋର ସାହା ଭରସା ଆଉ ଗୋ ତୁଇ, ତୋର ଲାଗି ଏ ଦୁନିଆ ଦେଖମି ମୁଇଁ। ଯେତେ ଦୁଃଖ ହେଲେ ହସି ହସି ସହୁଛେଁ, ହେତିର ଲାଗି ଏତେ ଗେଲ ଝଗର ଖାଉଛେଁ। ସଭେ ଯଦି ଟୁକେଲ ଜାତକେ ଏତେ ରାଗୁଛନ୍, ପଚରା ଗୋ ମା ସେମାନେ କେନୁ ଆଇଛନ୍।